ଉଚ୍ଚାରିତ ହେଉଛି ଶ୍ଳୋକ, ଶୁଭୁଛି ସୁମଧୁର ବଂଶୀ ସ୍ୱନ। ଗୋଶାଳରେ ଏଭଳି ପରିବେଶ ଗୋମାତାଙ୍କୁ ଶାନ୍ତ ଭାବେ ଠିଆ କରାଇଦେଇଛି। ସଙ୍ଗୀତ ଶ୍ଳୋକ ଓ ମଧୁର ବଂଶୀର ମୂର୍ଚ୍ଛନା ସହିତ ଆଧୁନିକ ପ୍ରଯୁକ୍ତିର ସମନ୍ୱୟ ପ୍ରତି ଏଠାରେ ବେଶ୍ ଧ୍ୟାନ ଦିଆଯାଇଛି। କ୍ଷୀର ଦୁହିଁବା ବେଳେ ହାତ ବଦଳରେ ବ୍ୟବହାର ହେଉଛି ମେସିନ। ସବୁଜ ଖାଦ୍ୟ ପାଇଁ ସିଲେଜକୁ ଦିଆଯାଉଛି ଗୁରୁତ୍ୱ। ନିର୍ମିତ ହୋଇଛି ଅଟୋମେଟିକ୍ ପିଇବା ପାଣି କୁଣ୍ଡ, କୁଣ୍ଡରୁ ପାଣି ସରିଯିବା ମାତ୍ରେ ସ୍ୱୟଂକ୍ରିୟ ଭାବେ ଭରିଯିବ। ମେସିନ ଘୁରିଲେ ସମ୍ଭବ ହେଉଛି ଲହୁଣୀ ଉତ୍ପାଦନ। ସେହିଭଳି ଉପାୟରେ ପ୍ରସ୍ତୁତ ହେଉଛି ଘିଅ। ଫାର୍ମ ଟୁ ହୋମ୍ ଲକ୍ଷ୍ୟରେ କୋରାପୁଟ ଜିଲ୍ଲା ଜୟପୁର ସହରରେ ରାଜୀବ, ବସନ୍ତ ଓ ଗୁପ୍ତେଶ୍ୱରଙ୍କ ଭଳି ତିନି ବନ୍ଧୁଙ୍କ ଦ୍ୱାରା ନିର୍ମିତ ଏହି ଫାର୍ମ ଏବେ ମାସକୁ 4,00,000 ଟଙ୍କାର ବ୍ୟବସାୟ ଦେଉଛି। ସଙ୍ଗୀତ ଥେରାପି ସହିତ ପ୍ରଯୁକ୍ତିର ସମନ୍ୱୟରୁ ସଫଳତା ମିଳିଥିବା କହନ୍ତି ଅନ୍ୟତମ ପ୍ରତିଷ୍ଠାତା ରାଜୀବ ପଟ୍ଟନାୟକ। ମ୍ୟୁଜିକ୍ ଥେରାପି ଗୋଟେ ଜିନିଷ ନୂଆ, ଆଉ ୱାଟର୍ ଟ୍ରଫ୍ ଗୋଟେ ଜିନିଷ, ଏଇ ଜିନିଷ ବାହାରେ ଯେଉଁ ଚାଲି ଆସିଛି ସେଇ ଜିନିଷଟା ଏଇଠି ଆମେ ଇମ୍ପ୍ଲିମେଣ୍ଟ କରିଲୁ, ଯାହାର ଫଳ ଆମେ ଦେଖିପାରୁଛୁ ମିଲ୍କ ଇନକ୍ରିଜ୍ରେ ହେଉଛି, ଭଲ ଦାନା, ଭଲ ସାଇଲେଜ୍ ଯେଉଁଟାକି ଜୟପୁରରେ କିଏ ଦେଉନାହାନ୍ତି ଆକ୍ଚୁଆଲି ଗାଈମାନଙ୍କୁ, ସେ ଦେଇକି ମିଲ୍କ ପ୍ରୋକ୍ୟୁର୍ ଭଲ କରିବାକୁ ଚେଷ୍ଟା କରୁ। ଆମେ ଅମୁଲ ଫିଡ୍ର ଡ୍ରାଇ କନ୍ସେଣ୍ଟ୍ରେଟ୍ ଫିଡ୍ ଦେଉଛୁ, ସାଇଲେଜ୍ ବାହାରୁ ଆଣିକି ଦେଉଛୁ, ନିଜେ ମକା ଚାଷ ବାହାରୁ ପ୍ରୋକ୍ୟୁର୍ କରିକି କରାଉଛୁ, ଆଉ ନେପିୟର୍ ଗ୍ରାସ୍ ଦେଇକି ଆଉ ପାଳ ଦେଉ। 6 ଗାଈରୁ ଆରମ୍ଭ ହୋଇଥିଲା ଏହି ଫାର୍ମ, ଏବେ 40 ଗାଈରେ ପହଞ୍ଚିଛି। ଛୋଟ ବଡ଼ 14 ବାଛୁରି ଅଛନ୍ତି। ସମସ୍ତ ଗାଈ ଉନ୍ନତ ହରିୟାଣା, ହଲେଷ୍ଟିନ୍ ଓ ଜର୍ସି ପ୍ରଜାତିର। ଦୁଇଟି ଧାଡ଼ିରେ ବନ୍ଧା ହୋଇ ରହିଥାନ୍ତି, ଗୋଟିଏ ପଟେ କଳା ତ ଆଉ ଗୋଟିଏ ପଟେ କଳା କସରା। ମଝିରେ ମଝିରେ ସେମାନଙ୍କୁ ବନ୍ଧନମୁକ୍ତ କରି ଖୋଲା ଜାଗାକୁ ଛଡ଼ାଯାଏ। ଭୋର 4 ଗୁହାଳ ସଫାରୁ ଆରମ୍ଭ ହୁଏ ଡାଏରୀର ଦିନଚର୍ଯ୍ୟା। କ୍ଷୀର ଦୁହିଁବା ବେଳେ ବଂଶୀ ବାଦନ ଶୁଣାଯାଏ। ଏହା ଲାଭଦାୟକ ହୋଇଛି ବୋଲି କହିଛନ୍ତି ଫାର୍ମ ପରିଚାଳକ ନିହା ପଟ୍ଟନାୟକ। ପର୍ଟିକୁଲାରଲି ଯେତେବେଳେ ଦୁହିଁବା ଷ୍ଟାର୍ଟ କରୁଛି ସେତେବେଳେ ବଂଶୀ ବାଦନଟା ଚାଲୁଛି, କେବଳ ଦୁହିଁବା ଟାଇମ୍ଟାରେ ବଂଶୀ ବାଦନଟା ଯେତେବେଳେ ହେଉଛି ଗାଈମାନେ ସମସ୍ତେ ବହୁତ ମାନେ ଆଟେଣ୍ଟିଭ୍ ହେଇକି ରହୁଛନ୍ତି, ସାଇଲେଣ୍ଟଲି ରହୁଛନ୍ତି, ଗାଈ ଦୁହିଁବାଟା ବହୁତ ସିଷ୍ଟମେଟିକ୍ ହେଇପାରୁଛି। ଡାଏରୀ ପରିଚାଳନା ପାଇଁ ଆମେ ତାଲିମ ନେଇନୁ, ବିଜ୍ଞାନସମ୍ମତ ଦେଶର ବଡ଼ ବଡ଼ ଡାଏରୀ ବୁଲି ସୁଅଭ୍ୟାସ ନିରୀକ୍ଷଣ କରି ଏଭଳି ଏକ ଫାର୍ମ ତିନି ବନ୍ଧୁ ମିଶି କରିଛୁ ବୋଲି କହନ୍ତି ଅନ୍ୟତମ ପ୍ରତିଷ୍ଠାତା ଗୁପ୍ତେଶ୍ୱର ଶତପଥୀ। ଆମେ ପ୍ରଥମ କରି ଏ ଅଞ୍ଚଳରେ ମ୍ୟୁଜିକ୍ ଥେରାପି ସହ ଅଟୋମେଟିକ୍ ପାଣି କୁଣ୍ଡର ବ୍ୟବସ୍ଥା କରାଇବା ସହିତ ଭଲ ଦାନା ଓ ସାଇଲେଜ୍ର ବ୍ୟବସ୍ଥା କରିଥିବାରୁ କ୍ଷୀର ଉତ୍ପାଦନ ୟୁନିଟ୍ରେ ସଫଳ ହୋଇଛୁ ବୋଲି ସେ କହିଛନ୍ତି। କରେଣ୍ଟଲି ଆମର ଆରାଉଣ୍ଡ 400 ୟୁଜର୍ସ ପାଖକୁ ଘରକୁ କ୍ଷୀର ଯାଉଛି, ସେମାନଙ୍କ ପ୍ରତିଦିନ ହୋମ୍ ଡେଲିଭର ହେଉଛି। ଆମର କନସେପ୍ଟ ଫାର୍ମର ମୋଟୋ ହେଉଛି ଫ୍ରମ୍ ଫାର୍ମ ଟୁ ହୋମ୍, ଡାଇରେକ୍ଟଲି ଆମ ଫାର୍ମରୁ କେମିତି କଷ୍ଟମରଙ୍କ ହୋମ୍କୁ ପାଖକୁ ଯାଇ ପହଞ୍ଚି ପାରିବୁ, ସେଇଟା ହେଉଛି ଆମ ଉଦ୍ଦେଶ୍ୟ। କେମିତି ପିଓର ଜିନିଷ ବି ତାଙ୍କ ପାଖକୁ ପହଞ୍ଚାଇ ପାରିବୁ ଇଜ୍ ଆର୍ ମିଶନ୍। ଖୁଆ, ପନିର, ରବଡ଼ି ଆଉ ପ୍ଲସ୍ ଘିଅ ମଧ୍ୟ ଆମେ ଅନ୍ ଇଣ୍ଡିଆନ୍ ବେସିସ୍ରେ ଆମେ ବନାଉ। ଚାକିରି ପଛରେ ଗୋଡ଼ାଇ ଏହି ଯୁବ ସମାଜ ସମୟର ଅପଚୟ କରୁଥିବା ବେଳେ ଜୟପୁରର ଏହି ତିନି ବନ୍ଧୁ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ପନ୍ଥା ଆପଣାଇଛନ୍ତି ଏହା ସମାଜ ପାଇଁ ଉଦାହରଣ ସୃଷ୍ଟି ହେବ। ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।